Subscribe to the channel and press the bell icon. ଭାଇମାନେ, 12ଟା ବେଳେ ଆଜି ଚାନ୍ଦଳ ବାହାରିଲୁ ମାଛ ଯାଁର ଆଣିବା ପାଇଁ। ଭାବୁଥିଲି ଯାଁର ମିଳିବନି, ତଥାପି ମନ ବୁଝିଲାନି, ଗଲୁ ଟିକେ ଦେଖିବାକୁ, କାଳେ ମିଳିଯିବ କି କ'ଣ। ବାଟ ତ ବର୍ଷା ପାଗ ହେଇଛି, ଦେଖିପାରୁଥିବେ। ଗାଁ ରୋଡ଼ ଛାଡ଼ି ଏନ୍ଏଚ୍ ଉପରେ ଏବେ ଯାଉଛୁ। ବାଟ ତ ଜାଣିପାରୁଥିବେ କେମିତିଆ ହେଇଛି। ଆଉ ବର୍ଷା ତ ପୁରା ଉଠିଛି ଉପରେ, ଆକାଶ ପୁରା ଅନ୍ଧାର କରି ରହିଛି। କେତେବେଳେ ବି ବର୍ଷା ହେବ ତାର କିଛି ଠିକ୍ ନାହିଁ। ଆଉ ମୋ ସାଙ୍ଗରେ ଆଇଛି ପାଣ୍ଡୁ କବଗାଣ୍ଡୁ। ପଛରେ କେମିତି ବସି ହାଉ ହାଉ ହେଉଛି ଦେଖିପାରୁଥିବେ, ଚିଲଉଛି ବସିକି। ଏଇଟା ତ ଅନୁଆପଡ଼ା ପାଖାପାଖି ଆମେ ପହଞ୍ଚିଗଲୁ ଏବେ। ଏଇଟା ଦେଖିପାରୁଥିବେ, ଯେଉଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ପାଖରେ ହେଇଗଲୁ। ତ ଦେଖନ୍ତୁ, ହଠାତ୍ ଭାଇ ପଥପ୍ରାନ୍ତ ପାଖରୁ ଆଗକୁ ଦେଖିଲା ବେଳକୁ ଆର୍ଟିଓ ଗାଡ଼ି ଥୁଆ ହେଇଛି। ଆମେ ତ ହେଲମେଟ୍ ଆଣିନଥିଲୁ, ଆଉ କ'ଣ କରିବୁ? ଫେରିକି ତାର ଏପଟ ବାଟେ ବୁଲିକି ଯିବୁ। 5 ମିନିଟ୍ର ବାଟକୁ ଏଇନେ 15 ମିନିଟ୍ ଲାଗିବ ଯିବାକୁ ବୁଲିକି। ହଉ, ଦେଖାଯାଉ। ତାହେଲେ ଯାଉଛୁ ତ, ଆଇଛୁ, ଆଉ କ'ଣ କରିବୁ? ଭାଇ, ଆପଣମାନେ ବି ଏପଟ ରାସ୍ତାଟା ମନେ ରଖିଥାଅ, କେତେବେଳେ ବି କାମ ଦେଇପାରେ। ଏଇପଟ ରାସ୍ତା ବାଟେ ବୁଲିକି ଯାଇପାରନ୍ତି, ଅସୁବିଧା ହେବ ଏନ୍ଏଚ୍ ଉପରେ। ତ ଏଇଟା ଗାଁ ପଟ ରୋଡ଼। ଆସିକି ପହଞ୍ଚିଗଲୁ ଚାନ୍ଦଳ ହାଟ ପାଖରେ। ବାଁ ପଟ ସାଇଡ଼୍ରେ ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଛି। ଆଜି ତ ହାଟ ବାରି ନୁହେଁ, ହେଲେ ଅଳ୍ପ ଦୋକାନ, ଗୋଟେ ଦୁଇଟା ଦୋକାନ ପଡ଼ିଛି ଜଷ୍ଟ। ଆଉ ବଜାର ଉପରକୁ ବାହାରିଲେ ଏବେ ଦେଖ, ଚାନ୍ଦଳ ବଜାର ଏଇଟା ଦେଖିପାରୁଥିବେ, ଦୁଇ ସାଇଡ଼୍ ଦୋକାନ ବଜାର। ତାପରେ ବଜାର ଉପରେ ଗୋଟେ ରାଉଣ୍ଡ ମାରି ପହଞ୍ଚିଗଲୁ ଆସି ମାଛ ଯାଁର ଯୋଉଠି ମିଳେ। ଦେଖିପାରୁଥିବେ, ଆଜି ତ ଯାଁର ଧରା ହେଉନାହିଁ। ଯାଁର ତ ଧରା ହେଲାନି, ଆମେ ଫେରିକି ଆସିକି ଠିଆ ହେଲୁ। ବର୍ଷା ପକେଇଲା, ବର୍ଷା ପକେଇଲା। ତାହେଲେ ବାହାରିଲୁ ସେଠୁ ଯିବା ପାଇଁ। କିଛି ବାଟ ଜଷ୍ଟ ଆସିଛୁ, ଟାଣ୍ଡଳ ଟାଙ୍କି ପାଖରେ ପୁଣି ବର୍ଷା। ଏତେ ଜୋରେ ବର୍ଷା ହେଲା, ଆଉ ଗାଡ଼ି ବି ଚଲେଇ ହେଲାନି। ଲାଷ୍ଟକୁ ଟାଙ୍କିରେ ଯାଇକି ଠିଆ ହେଲୁ କିଛି ସମୟ। ଆଉ ଦେଖିପାରୁଥିବେ ତ ଭାଇମାନେ, କେତେ ଜୋରେ ବର୍ଷା ହେଉଛି। ଦେଖ, ଟାଙ୍କିରେ ଆସି ଗୋଟେ ସାଇଡ଼ରେ ଗାଡ଼ି ରଖି ଠିଆ ହେଇକି ଦେଖିଲୁ କେତେ ଜୋରେ ବର୍ଷା ହେଉଛି। ନେଚରକୁ ଏନ୍ଜୟ କଲୁ ଟିକେ। ତାପରେ କିଛି ସମୟ ଠିଆ ହେଇ ସେଠୁ ବର୍ଷା ଛାଡ଼ିବା ଯାଏଁ ଅପେକ୍ଷା କଲୁ। ବର୍ଷା ତ ଆଉ ଛାଡ଼ିଲାନି, ତ ଆମେ ବାହାରିକି ପଳେଇ ଆସିଲୁ ସେଠି ଘରକୁ। ଆଉ ତ ଚାନ୍ଦଳ ଟାଙ୍କିରେ ଆସି ତାପରେ ଘରକୁ ପଳେଇ ଆସିଲୁ। ଆସି ପହଞ୍ଚିଲୁ 3ଟା ଖଣ୍ଡେ ହେଇଗଲା। ଖାଇ ପିଇକି 4ଟା 5ଟା ବେଳକୁ ଆସିଛୁ ବୁଲିବାକୁ ଟିକେ। ଦେଖିପାରୁଥିବେ, ଆସିଛୁ ବୁଲିବାକୁ। ଏପଟେ ତ ବର୍ଷା ବି ସେମିତି ହେଲେ ଉଠେଇକି ଅଛି। ଆଜି ତ ଟୋଟାଲ୍ ଦିନମାନ ବର୍ଷା କ'ଣ ଛାଡ଼ୁନି। ଏଇ ବୁଲୁ ବୁଲୁ ବର୍ଷା ପକେଇଲାଣି ଏପଟେ। ଦୌଡ଼ିଲୁ ଆମେ ପୁଣି ପୁଣି ଦୌଡ଼ି କୋଉଠି ଯାଇ ଉଣ୍ଡାଳିକିନା ଠିଆ ହବୁ କାହା ଘର ପାଖରେ। ତାପରେ ପୁଣି ମେଘ ଛାଡ଼ିଲେ ତ ଭାଇମାନେ, ବର୍ଷା ଆଗରେ ହେଉଛି। ଘର ଏବେ ଥିଲା। ଆମେ ଯାଉଛୁ ପୁଣି ସେଠି ଠିଆ ହେଲୁ ଆଶ୍ରୟସ୍ଥଳୀ ଘର ରହିବାକୁ। ପାଖରେ। ତାପରେ ମେଘ ଛାଡ଼ିଲା ପରେ ବାହାରିବୁ, ତଳକୁ ଯିବୁ। ଆଉ ବର୍ଷା ଛାଡ଼ୁ, ତାପରେ ଯିବା। ଆଉ ବର୍ଷା ତ ଟିକେ ଟିକେ କମିଛି ଏବେ, ଦେଖିପାରୁଥିବେ। ବର୍ଷା କମିଲା। ଆଉ ଯୋଉ ଯାଉଛୁ ଚାଲି ଚାଲି ଘରକୁ, ଦେଖିବା ଯାଉ କେତେ ସମୟ ରହୁଛି। ନହେଲେ ପୁଣି ଯଦି ବର୍ଷା ହବ, ପୁଣି କୋଉଠି ଯାଇ ଠିଆ ହେବାକୁ ପଡ଼ିବ। ଆଉ ସଲମନ ଭାଇ ଗଲେ, ଦେଖ ସଲମନ ଭାଇ। Thanks for watching. Like, comment, subscribe.